ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏହି ନୂଆଖାଇ ପାଇଁ ପୁରପଲ୍ଲୀରୁ ସହର ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର। ବିଶେଷ କରି ପଶ୍ଚିମ ଓଡ଼ିଶାରେ ସବୁଠାରୁ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହି ଦୃଶ୍ୟଟି ଦେଖିବାକୁ ମିଳିଛି ସଇଁତଳା ସହରରେ। ପ୍ରଥମେ ଗ୍ରାମର ଇଷ୍ଟଦେବୀ ମା' ଚଣ୍ଡୀଙ୍କଠାରେ ନବାର୍ଣ୍ଣ ଲାଗିବା ପରେ ଘରେ ଘରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏହାପରେ ପରିବାର ଲୋକେ ଏକାଠି ବସି ନୂଆଖାଇ ଜୁହାର ଭେଟଘାଟ ହୋଇଥାନ୍ତି। ଏହି ନୂଆଖାଇ ପର୍ବକୁ ନେଇ ସଇଁତଳାଠାରେ ଏକ ସର୍ବଜନୀନ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏହି ଅବସରରେ ଯୁବକ ଯୁବତୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ବିଶିଷ୍ଟ ଶିକ୍ଷାବିତ୍ ସତ୍ୟନାରାୟଣ ବେହେରା, ସମାଜସେବୀ ସୁବାସ ରଥ, ମଦନ ଅଗ୍ରୱାଲ, ଭୀମସେନ ସ୍ୱାଇଁ ଓ ପ୍ରମୋଦ ଅଗ୍ରୱାଲ ପ୍ରମୁଖ ଯୋଗଦାନ କରିଥିଲେ। ସତ୍ୟ ମହାନ୍ତି ବୋଲି ଜଣେ ଥିଲେ, କିରାଣୀ ଥିଲେ, ସେ ଆରମ୍ଭ କରିଥିଲେ ଏବଂ ରମେଶ ଚନ୍ଦ୍ର ସିଂ ଭୋଇ ବି ସେନେ ଉପସ୍ଥିତ ଥିଲେ ଯେତେବେଳେ ଆରମ୍ଭ ହେଲା ନୂଆଖାଇ ଭେଟଘାଟ ପ୍ରୋଗ୍ରାମ। ତ ସେ ବି ସେଟାକୁ ଏପ୍ରୁଭ୍ କରିଥିଲେ ଏବଂ ରମେଶ ଚନ୍ଦ୍ର ସିଂ ଭୋଇ ଯେତେଦିନ ତ ବଞ୍ଚିଥିଲେ ସେ ନୂଆଖାଇ ଭେଟଘାଟକେ ନିଶ୍ଚୟ ଆସୁଥିଲେ ଆଉ ପରମ୍ପରା କ୍ରମେ ତାଙ୍କର ଦାୟାଦମାନେ ବି ଆସୁଛନ୍। ତ ନୂଆଖାଇ ଭେଟଘାଟଟା ପଶ୍ଚିମ ଓଡ଼ିଶାର ଯେତିକି ଅନନ୍ୟ ପର୍ବ ବୋଲି ଆମେ ଭାବୁଛୁ ଭାରତବର୍ଷରେ, ସଇଁତଳାଟା ଏକଦମ ତାହାଠାରୁ ଆହୁରି ବିଶେଷ ଅନନ୍ୟ ବୋଲିକି। ଏହି ଗଣପର୍ବ ଏକ ଭାଇଚାରା ପର୍ବ ଯେଉଁଥିରେ ଏହି ଅଞ୍ଚଳରେ ସାମାଜିକ ଚଳଣି, କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ବିଶ୍ୱ ଦରବାରରେ ଲୋକପ୍ରିୟତା ହାସଲ କରିପାରିଛି। ଏହା ଉପଲକ୍ଷେ ଆଦର୍ଶ ଚାଷୀ ଭାବରେ ଗୋକୁଳାନନ୍ଦ ବଗର୍ତ୍ତୀ, ସ୍ୱଚ୍ଛ ପରିବେଶରେ ପ୍ରେମରାଜ କୁମ୍ଭାର ପୁରସ୍କୃତ କରିଥିବା ବେଳେ ସମାଜସେବୀ ଶ୍ରୀ କିଷାନ ଅଗ୍ରୱାଲ 5 ଜଣ ଅସହାୟ ମହିଳାମାନଙ୍କୁ ବସ୍ତ୍ର ପ୍ରଦାନ କରିଥିଲେ। ଆମେ ନୂଆଖାଇ ସାରିଲା ପରେ ଆମେ ଗୋଟେ ଜାଗାରେ ସମସ୍ତେ ଆମ ହାତ ବଜାରରେ ଆସିକିରି ଦୁର୍ଗା ମଣ୍ଡପରେ ଭେଟଘାଟ କରୁଛୁଁ ଏବଂ ଆମେ ବଡ଼ମାନଙ୍କୁ ସମ୍ମାନ ଦେସୁଁ ଏବଂ ସାନମାନଙ୍କୁ ଆମେ ସମସ୍ତେ ଆଶୀର୍ବାଦ ଦେସୁଁ। ତ ତେଣୁକରି ଆମର ପ୍ରତ୍ୟେକ ବର୍ଷ ବହୁତ ବଢ଼ିଆ ସୁନ୍ଦର ହିସାବରେ ସହଦଲାରେ ନୂଆଖାଇ ଭେଟଘାଟଟା ବଡ଼ା ସୁନ୍ଦର ହିସାବରେ ପରିପାଳନ ହେଉଛି ଏବଂ ମା' ଚଣ୍ଡୀଙ୍କ ମଧ୍ୟ ସବୁବେଳେ ଆମର ଇଷ୍ଟଦେବୀ ଆମ ପ୍ରତି ଆଶୀର୍ବାଦ। ପରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ମାନପତ୍ର ଓ ନଗଦ ରାଶି ପ୍ରଦାନ କରିଥିଲେ। ପରିଶେଷରେ ଛୋଟ ଛୋଟ କଳାକାରମାନଙ୍କୁ ନେଇ ନୃତ୍ୟ ପରିବେଷଣ ମଧ୍ୟ ହୋଇଥିଲା। ଏହି ନୃତ୍ୟରେ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଓ ମନମୋହିତ ହୋଇଯାଇଥିଲା। ସଭାକୁ ବିଜୟ ରଥ ପରିଚାଳନା କରିଥିବା ବେଳେ ସମ୍ପାଦକ ସୁବୋଧ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପାଠାଗାରର ଯୁବକମାନେ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।